কিଏ দেখি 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 দেখিଲ এটা কিଏ কান্না কি দেখি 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 বাবা কাই এইটি কিଏ এই কিଏ কিଏ କିଏ କିଏ ଦେଖିଆ କହିଦେଲ କହ ଏମିତି କହିଦେଲ ଏମିତି କିଏ କିଏ ଇଏ କିଏ କାନ୍ନା କାନ୍ନା କାଇଁ ଦେଖି ବାବା ବାବା ଦେଖି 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 କଣ ହଉଛି ମୁଁ ଆଜି ବୁଲିବି ଯାତ୍ରା ଦେଖିବି ଆଉ କଣ ଖାଇବ ଆଜି କହୁନ କଣ ଖାଇବ ଯାତ୍ରା କଣ ଖାଇବ ଆଜି ଚିକେନ ଆଉ କଣ ଆଉ କିଛି ଖାଇବନି ଆଉ କିଏ ଆଇଛନ୍ତି ତମ କତିକି କୁହ କିଏ ଆଇଛନ୍ତି ମାମା ମାମା ବାପା ଆଉ କିଏ ଲଗେଇ ଦେ ପ୍ରେମରେ